ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଭିଡ଼ିଓକୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଖାସ୍ ଅଟେ। ତ ମକର ରାଶିର ବ୍ୟକ୍ତିବିଶେଷମାନଙ୍କୁ ସର୍ବପ୍ରଥମେ କହି ରଖୁଛୁ କି ଆପଣମାନଙ୍କୁ ଆସୁଥିବା ନୂତନ ବର୍ଷ 2026ର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କର ଜୀବନ ସୁଖ ଏବଂ ମଙ୍ଗଳମୟରେ କଟୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ବାର୍ଷିକ ରାଶିଫଳ ସମ୍ପର୍କରେ ଆଲୋଚନା କରାଯିବ, ଯାହାକି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଅଛି ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ, ସେହି ସବୁ ବିଷୟ ଗୁଡ଼ିକର ଆଲୋଚନା କରିବା। ଆପଣଙ୍କ ଭାଗ୍ୟରେ କେତେ ଉନ୍ନତି ଦେଖାଦେଉଛି, ସମ୍ପୂର୍ଣ୍ଣ ବର୍ଷ ସାରା ଆପଣଙ୍କୁ କ'ଣ ଫଳ ସବୁ ପ୍ରଦାନ ହେବ, ଆପଣଙ୍କର ଭାଗ୍ୟରେ, କ୍ୟାରିୟରରେ, ବୈବାହିକ ଜୀବନରେ, ସ୍ୱାସ୍ଥ୍ୟରେ ଏବଂ ଆପଣଙ୍କର ଶିକ୍ଷାରେ ଆପଣଙ୍କର ଏହି 2000 ବର୍ଷଟି କିପରି କଟିବ, ଏହା ସମ୍ପର୍କରେ ଜାଣିବେ। ଆଉ ଆପଣଙ୍କୁ ଧନ ଦୌଲତ ମିଳିବ କି ନାହିଁ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ, ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବ କି ନାହିଁ, ଆପଣଙ୍କର କର୍ମ କ୍ଷେତ୍ରରେ, ଆପଣଙ୍କର ଚାକିରି କ୍ଷେତ୍ରରେ ଆପଣଙ୍କୁ ଚାକିରି ମିଳିବ କି ନାହିଁ, ଯଦି ଆପଣ ବହୁତ ଦିନରୁ ଅପେକ୍ଷା କରିଥିଲେ ଏବଂ ବହୁତ ସମସ୍ୟା ଦେଇକରି ଆପଣ ଗତି କରୁଥିଲେ, ସେହି ସବୁ ସମସ୍ୟା ଗୁଡ଼ିକର ସମାଧାନ ଆପଣଙ୍କର ହେବ କି ନାହିଁ, ତ ଏହି ସବୁ ବିଷୟ ଗୁଡ଼ିକରେ ଆଜିର ଏହି ଭିଡ଼ିଓରେ ଆମେ ଗୋଟି ଗୋଟି କରି ଆଲୋଚନା କରିବା ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ସେହି ସବୁ ବିଷୟ ଗୁଡ଼ିକରେ ମଧ୍ୟ ଆଲୋଚନା କରାଯିବ ଏବଂ ନବଗ୍ରହ ଆପଣଙ୍କୁ କେଉଁ ସବୁ ଫଳ ଗୁଡ଼ିକ ପ୍ରଦାନ କରୁଛନ୍ତି, କେଉଁ ସମୟରେ ସେ କେଉଁ ସ୍ଥାନକୁ ଅବସ୍ଥାନ କରିବେ ଏବଂ ଆପଣଙ୍କର ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ, ସେହି ସବୁ ବିଷୟ ଗୁଡ଼ିକ ଉପରେ ଆଲୋଚନା କରାଯିବ। ଗୋଟି ଗୋଟି କରି ଆପଣଙ୍କର ଜୀବନ ବିଷୟରେ ଆଲୋଚନା ଆମେ କରିବା। ତେବେ ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଅଧିକ ଖାସ୍ ଅଟେ। ତେବେ ନିଶ୍ଚିନ୍ତ ରୂପରେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ସର୍ବପ୍ରଥମେ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଆଉ ଭକ୍ତି ଏବଂ ଶ୍ରଦ୍ଧା ମନରେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖନ୍ତୁ। ଆଉ ଭିଡ଼ିଓଟିକୁ ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ। ତେବେ ବନ୍ଧୁଗଣ, ଚାଲନ୍ତୁ ଆଉ ଡେରି ନକରି ଜାଣିନେବା ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଏହି 2026ର ଆରମ୍ଭରୁ ଗ୍ରହମାନଙ୍କର ସ୍ଥିତି କିଛି ଏହିପରି ରହିଅଛି। ତ ଦେଖନ୍ତୁ, ରାଶିଚକ୍ରର ଦଶମ ରାଶିଟି ହେଉଛି ମକର ରାଶି। ତ ଆପଣଙ୍କ ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ଶନି ଆପଣଙ୍କର କୁଣ୍ଡଳୀର ତୃତୀୟ ଘରେ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ଦ୍ୱିତୀୟ ଘରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠରେ ଅବସ୍ଥାନ କରିଛନ୍ତି। କେତୁ ଆପଣଙ୍କର ଅଷ୍ଟମରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଆପଣଙ୍କର ଦ୍ୱାଦଶରେ ଅବସ୍ଥାନ କରିଛନ୍ତି। ଆଉ ଏହି ବର୍ଷଟିକୁ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଅଛି। ତ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଘରର ସ୍ୱାମୀ ହୋଇକି ଦ୍ୱାଦଶ ଘରେ ସେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ଭିତରେ ଟିକେ ଅକଲ୍ଟ ନଲେଜ ବଢ଼ିବ, ଆପଣଙ୍କର ଡିପ୍ ନଲେଜ ମଧ୍ୟ ବଢ଼ିବ। ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି, ତେବେ ଆପଣଙ୍କର ପାଠପଢ଼ାକୁ ନେଇକରି ବହୁତ ଭଲ ଫଳ ଆପଣଙ୍କୁ ପ୍ରଦାନ ହେଉଛି ଏବଂ ଆପଣଙ୍କର ଶ୍ୱଶୁର ଘର ତରଫରୁ ଆପଣଙ୍କୁ ବହୁତ ଭଲ ସମ୍ମାନ ମିଳିବ। ଶ୍ୱଶୁର ଘର ତରଫରୁ ଆପଣଙ୍କୁ କିଛି ଗିଫ୍ଟ ମିଳିପାରେ। ଯେଉଁମାନଙ୍କର ପିତୃପୁରୁଷମାନଙ୍କର ସମ୍ପତ୍ତି ଆପଣ ଜାଣିନାହାନ୍ତି ଯେ କେଉଁଠି କେଉଁଠି ରହିଛି କିମ୍ବା କିଛି ଖଜଣା ଗୁଡ଼ିକ ରହିଯାଇଥିଲା, ଯାହାକୁ ଆପଣ କିଛି ଜାଣିପାରୁନଥିଲେ, ତ ସେହି ଗୁପ୍ତ ଧନ ଗୁଡ଼ିକ କିଛି ଆପଣଙ୍କୁ ଏହି ବର୍ଷରେ ମିଳିଯାଇପାରେ ଏବଂ ଆପଣଙ୍କର ପୈତୃକ ସମ୍ପତ୍ତି ମିଳିବାର ସମ୍ଭାବନା ରହିଅଛି। ତେଣୁ ଏହି ବର୍ଷ ଯାହା ବି ହେଉନା କାହିଁକି, ଯେଉଁମାନେ ଅପେକ୍ଷା କରିଥିଲେ ଆଉ ଯେଉଁମାନେ ଚାହିଁଥିଲେ କିଛି ପାଇବା ପାଇଁ, ତ ସେମାନଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି। ସେ ତୃତୀୟ ଘରେ ଅବସ୍ଥାନ କରିଛନ୍ତି ଆଉ ସେ 26 ଜୁଲାଇକୁ ବକ୍ରି ହେବେ। ତ ସେହି ସମୟରେ ଯଦି ଆପଣ କିଛି ଲୁହା ଜିନିଷ କିଣିବାକୁ ଚାହୁଁଛନ୍ତି, ପେଟ୍ରୋଲ ଜିନିଷ ଯଦି କିଣିବାକୁ କିଛି ଚାହୁଁଛନ୍ତି, ଯଦି ମେସିନ୍ ଜିନିଷ କିଛି ବି ଆପଣ କିଣିବାକୁ ଚାହୁଁଛନ୍ତି, ଅଏଲ ଜିନିଷ କିଛି ବି ଆପଣ କାମ କରିବାକୁ ଚାହୁଁଛନ୍ତି, ପେଟ୍ରୋଲ ଜିନିଷରେ କିଛି କାମ କରିବାକୁ ଚାହୁଁଛନ୍ତି କିମ୍ବା ଲୁହା ଜିନିଷରେ କିଛି କାମ କରିବାକୁ ଚାହୁଁଛନ୍ତି, ତେବେ ଆପଣ ନିଶ୍ଚିନ୍ତ ରୂପରେ ଆରମ୍ଭ କରିପାରିବେ, ଯାହାକି ଆପଣଙ୍କର ବହୁତ ଭଲ ରହିଛି। ତେବେ ଶନି ଯେତେବେଳେ ଆପଣଙ୍କର ବକ୍ରି ହେବେ ତୃତୀୟ ଗୃହରେ 26 ଜୁଲାଇକୁ, ତାହାପରେ ଆପଣଙ୍କର ଇମ୍ପୋର୍ଟ କାମ, ଏକ୍ସପୋର୍ଟ କାମ ଆପଣଙ୍କର ବହୁତ ଭଲ ଦେଖାଦେଉଅଛି। ବାସ୍, ଆପଣ କେବଳ ପଡ଼ୋଶୀଙ୍କ ସହିତ କୌଣସି ବି ପ୍ରକାରର ଯୁକ୍ତି ତର୍କ କରନ୍ତୁ ନାହିଁ, ଆର୍ଗୁମେଣ୍ଟ କରନ୍ତୁ ନାହିଁ, ନହେଲେ ଆପଣ ଟିକିଏ ହଇରାଣରେ ପଡ଼ିଯାଇପାରନ୍ତି। ଏବଂ ଏହି 2026 ମସିହାରେ ଆପଣଙ୍କର ନିଶ୍ଚିନ୍ତ ରୂପରେ ଯୁକ୍ତି ତର୍କ ବହୁତ ଜଣମାନଙ୍କ ସହିତ ହୋଇପାରେ। ଟିକିଏ ସେଥିପାଇଁ ଆପଣ ସତର୍କ ରୁହନ୍ତୁ, ନହେଲେ ହଇରାଣରେ ପଡ଼ିଯାଇପାରନ୍ତି। ତେବେ ବନ୍ଧୁଗଣ, ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ଏହି ବର୍ଷଟି ବହୁତ ଭଲ ରହିଛି, ସର୍ବୋତ୍ତମ ରହିଛି। ସେମିତି କିଛି ସମସ୍ୟା ଆପଣଙ୍କର ନାହିଁ। ଶନି ସେ ଆପଣଙ୍କର ପଞ୍ଚମ ଘରକୁ ଦେଖୁଛନ୍ତି, ରାହୁ ଆପଣଙ୍କର ଦ୍ୱିତୀୟ ଘରେ ଅବସ୍ଥାନ କରିଛନ୍ତି। ବାସ୍, କେବଳ ଆପଣଙ୍କର ଏହି ଜାନୁଆରୀରୁ ମେ ପର୍ଯ୍ୟନ୍ତ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ରହିବ, ଲିଭର ସମସ୍ୟା ରହିବ। ବାସ୍, କେବଳ କିଛି ସମୟ ପାଇଁକି ଆପଣଙ୍କର ଯେମିତି ମୁଣ୍ଡ ବ୍ୟଥା ଭଳି ସମସ୍ୟା ହୋଇପାରେ। ତ ଏହି ସବୁ ପ୍ରତି ଟିକେ ଖାଲି ଧ୍ୟାନ ଦେଲେ ଭଲ ହେବ। ବାକି ଆପଣଙ୍କର ସେମିତି କିଛି ବଡ଼ ସମସ୍ୟା ନାହିଁ। ତେବେ ବନ୍ଧୁଗଣ, ଯଦି ଆମେ ବିଦ୍ୟାର୍ଥୀମାନଙ୍କ ସମ୍ପର୍କରେ ଆଲୋଚନା କରିବା, ତ ପଞ୍ଚମ ଘର ଯେହେତୁ ବିଦ୍ୟା କ୍ଷେତ୍ରର ଘର ହୋଇଥାଏ, ତେଣୁ ପଞ୍ଚମ ଘରର ଅଧିପତି ଶୁକ୍ର ଦ୍ୱାଦଶ ଘରେ ଅଛନ୍ତି। ଶନି ଆପଣଙ୍କର ପଞ୍ଚମ ଘରକୁ ଦେଖୁଛନ୍ତି। ତେଣୁ ଆପଣଙ୍କର 2026ର ଷ୍ଟାର୍ଟିଂରୁ ଏତେ ବି ପାଠପଢ଼ାକୁ ନେଇକରି ଭଲ ଦେଖାଯାଉ ନାହିଁ। ଶନି ଯେହେତୁ ସେ ପଞ୍ଚମ ଘରକୁ ଦେଖୁଛନ୍ତି, ମାନେ ଆପଣଙ୍କର ପାଠପଢ଼ାରେ ମନ ହଟିବ, ମନ ଆପଣଙ୍କର ଡାଇଭର୍ଟେଡ୍ ହେବ, ଇଆଡ଼େ ସିଆଡ଼େ ଆପଣଙ୍କ ମନ ଲାଗିବ। ଯେମିତିକି ପ୍ରେମ ଜୀବନରେ ମନ ଲାଗିପାରେ, ଆପଣଙ୍କର ଗେମ୍ରେ ହେଉ, ମୋବାଇଲରେ ହେଉ, ଟିଭିରେ ହେଉ, ଆପଣଙ୍କର ମନ ଲାଗିପାରେ। ତ ଖାସ୍ କରିକି ଜୁଲାଇ ମାସରୁ ଆରମ୍ଭ କରି ଅକ୍ଟୋବର ଭିତରେ ଆପଣଙ୍କର ବେଶୀ ଅପଡାଉନ୍ ଦେଖାଦେଉଛି ପାଠପଢ଼ାକୁ ନେଇକି। ତ ଅକ୍ଟୋବର ମାସ ପରଠାରୁ ଆପଣଙ୍କର ଆଭରେଜ ରହିଛି, ତ ଜୁଲାଇ ମାସ ପରଠାରୁ ମଧ୍ୟ ଆପଣଙ୍କର ଆଭରେଜ ରହିଛି। ଆଉ ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରେ ଏହି ସମୟରେ ଅବସ୍ଥାନ କରିବେ, ତେଣୁ ଆପଣଙ୍କର ଡେଭଲପମେଣ୍ଟ ମଧ୍ୟ ଦେଖାଦେଉଅଛି। ଆଉ ଆପଣଙ୍କର ଅଷ୍ଟମ ଘରକୁ, ଡିପ୍ ନଲେଜର ଘରକୁ ଦୃଷ୍ଟି ପକାଉଛନ୍ତି, ମାନେ ଆପଣଙ୍କର ଡିପ୍ ନଲେଜ ବଢ଼ିବ। ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦେବାକୁ ଯାଉଛନ୍ତି ବା ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ଜାନୁଆରୀ ମାସ 14 ତାରିଖ ଠାରୁ ଭଲ ଅଛି। କାହିଁକି ନା ଯେହେତୁ ଏହି ବର୍ଷଟିକୁ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି, ତେଣୁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି ନା କିଛି ଭଲ ଫଳ ପ୍ରଦାନ ହେବ। ତେବେ ଭାଗ୍ୟ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଆପଣଙ୍କର ପ୍ରେମ ଜୀବନ ବିଷୟରେ ଆଲୋଚନା କଲେ, ଆପଣଙ୍କର ପ୍ରେମ ଜୀବନ ସେମିତି ବି କିଛି ଖରାପ ଦେଖାଯାଉନାହିଁ। ଦୁଇ ଜଣଙ୍କୁ ଆପଣ ଭଲ ସପୋର୍ଟ କରିବେ ଏବଂ କିଛି ଗୋଟେ ଭଲ ଫଳ ପ୍ରଦାନ କରିପାରନ୍ତି। ଦେଖନ୍ତୁ, ଭାଗ୍ୟ ବିଷୟରେ ଆଲୋଚନା କଲେ 2 ଜୁନକୁ ଦେବଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଘରେ ଅବସ୍ଥାନ କରିବେ। ତେଣୁ 2 ଜୁନରୁ ଆପଣଙ୍କର ପ୍ରଥମ ଘରକୁ ଦୃଷ୍ଟି ପକାଇବେ। 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟକୁ ନେଇକି ସପୋର୍ଟିଭ ରହିବ। 2 ଜୁନ ପୂର୍ବରୁ ଆପଣଙ୍କର ସେତେ ବି ଆପଣଙ୍କ ଭାଗ୍ୟ ଭଲ ଦେଖାଯାଉନାହିଁ, କିନ୍ତୁ 2 ଜୁନ ପରେ ଭାଗ୍ୟ ଆପଣଙ୍କର ସପୋର୍ଟିଭ ରହିବ, ପଜିଟିଭ ରହିବ। ଆଉ ଯଦି ଆପଣ କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଯାହା ବି କିଛି ଆପଣ ଚାହୁଁଛନ୍ତି, ଗାଡ଼ି କିଣିବା ପାଇଁ, ଘର କିଣିବା ପାଇଁ, କିମ୍ବା କିଛି ବି କାମ ଆରମ୍ଭ କରିବା ପାଇଁ, କିମ୍ବା କିଛି ବି ଇନଭେଷ୍ଟ କରିବା ପାଇଁ, ତେବେ ନିଶ୍ଚିନ୍ତ ଆପଣଙ୍କ ପାଇଁ ପଜିଟିଭ ରହିବ। ଭାଗ୍ୟରେ ଉନ୍ନତି ମଧ୍ୟ ଦେଖାଦେଉଛି। ତେବେ ବନ୍ଧୁଗଣ, ଯଦି ଆମେ ଆପଣଙ୍କର କ୍ୟାରିୟର ବିଷୟରେ ଆଲୋଚନା କରିବା, ଶୁକ୍ର ଆପଣଙ୍କ କ୍ୟାରିୟର ଘରର ଅଧିପତି, ତ ସେ ଆପଣଙ୍କର ଦଶମ ଘରେ, ସରି, ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ରାହୁ ମଧ୍ୟ ଆପଣଙ୍କର ଦ୍ୱାଦଶ ଘରକୁ ଦେଖୁଛନ୍ତି। ରାହୁ ଯେହେତୁ ଛାୟା ଗ୍ରହ ଏବଂ ପାପୀ ଗ୍ରହ ଅଟନ୍ତି, ଆଉ ସେ ମଧ୍ୟ ଆପଣଙ୍କୁ ଚାଲାକ ଚତୁର ବନାଇବେ, ତ ନିଶ୍ଚିନ୍ତ ରୂପରେ ଟେକ୍ନିକାଲ ଫିଲ୍ଡରେ ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି। ଯଦି ଆପଣ ଇଞ୍ଜିନିୟରିଂ ଫିଲ୍ଡରେ କାମ କରୁଛନ୍ତି, ତେବେ ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଟ୍ରାଭେଲିଂ କାମ କରୁଛନ୍ତି, ତେବେ ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି କମ୍ୟୁନିକେସନ ରିଲେଟେଡ୍ କାମ କରୁଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କର ଭଲ ରହିଛି। ଆଉ ଯଦି IT ସେକ୍ଟରରେ କାମ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଆପଣଙ୍କର 2 ଜୁନ ପରଠାରୁ ଭଲ ଦେଖାଦେଉଛି ବେଶୀ। ତ ଯଦି ଆପଣଙ୍କର ଫରେନ୍ କନେକ୍ଟିଭିଟି ବଢ଼ିବ, ଆଉ ଯଦି ଆପଣ ଫରେନ୍ ରିଲେଟେଡ୍ କାମ କରୁଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କର ଫରେନ୍ରୁ କିଛି ଇନକମ୍ ତାହା ଗ୍ରୋଥ ଦେଖାଦେଉଛି। ତ ଶନି ଆପଣଙ୍କର କୁଣ୍ଡଳୀର ତୃତୀୟ ଘରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଟ୍ରାଭେଲ୍ ହେବ, ଆପଣଙ୍କର ସର୍ଟ ଟ୍ରାଭେଲ୍ ହେବ, ଇମ୍ପୋର୍ଟ ଏକ୍ସପୋର୍ଟ କାମ କରିପାରନ୍ତି। ଗ୍ୟାସ୍ କାମ, ଅଏଲ୍ କାମ କିଛି ବି ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ଭଲ ଫଳ ଶନି ପ୍ରଦାନ କରିବେ। ଏହା ସହିତ ଗୁରୁ ବୃହସ୍ପତି ସେ ଆପଣଙ୍କୁ ଯେହେତୁ ଭଲ ଫଳ ପ୍ରଦାନ କରୁଛନ୍ତି, ରାହୁ ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି, ତେଣୁ ଆପଣଙ୍କର ଧୈର୍ଯ୍ୟ ଟିକିଏ ରଖିବା ପାଇଁ ପଡ଼ିବ ଏବଂ ରାଗ ଆଉ ଜିଦ୍ଦି ଉପରେ ଟିକିଏ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଏହା ସହିତ ଯଦି ଆପଣ ଚାହୁଁଛନ୍ତି କି ଚାକିରିରେ ପରିବର୍ତ୍ତନ କରିବା ପାଇଁ, ତେବେ 15 ଏପ୍ରିଲରୁ 15 ଅଗଷ୍ଟ ଭିତରେ ଆପଣଙ୍କର ଚାକିରିରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଅଛି। ତ ପ୍ରମୋସନର ଯୁଗ ବନୁଛି, ଆଚିଭମେଣ୍ଟ ହେବ, ବହୁତ ଭଲ ଦେଖାଦେଉଛି। ତ 15 ଏପ୍ରିଲରୁ 15 ଅଗଷ୍ଟ ମଧ୍ୟ ଆପଣ ଖାସ୍ କରି ସନ୍ତାନ ପ୍ଲାନିଂ ପାଇଁ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ନିଶ୍ଚିନ୍ତ ରୂପରେ ଆପଣ ସନ୍ତାନକୁ ନେଇକରି ଗର୍ବ ଅନୁଭବ କରିବେ। ଆପଣଙ୍କର ବୈବାହିକ ଜୀବନ ମଧ୍ୟ ଏହା ବହୁତ ଭଲ ଦେଖାଦେଉଛି। ଆପଣ ସେଲ୍ଫ ପରଚେସ୍ କରିପାରନ୍ତି। ଏବଂ ଯେଉଁମାନଙ୍କର ବିବାହର ଯୁଗ ଫିଟୁନାହିଁ, ସେମାନେ ଯଦି ଭାବୁଥିଲେ ବିବାହ ହେବ କି ନାହିଁ, ତ ନିଶ୍ଚିନ୍ତ ଭାବରେ 15 ଏପ୍ରିଲ ପରଠାରୁ ଆପଣଙ୍କର ବିବାହ ହେବାର ଯୁଗ ମଧ୍ୟ ଫିଟିବ। ଏବଂ ଯେଉଁମାନେ ଚାହୁଁଛନ୍ତି ବିବାହ ପାଇଁ ସେମାନଙ୍କର ନିଶ୍ଚିନ୍ତ ରୂପରେ ପ୍ରସ୍ତାବ ଆସିବ ଏବଂ ସେମାନଙ୍କର ବିବାହ ମଧ୍ୟ ହେବ। ତ ନୂଆ ଜିନିଷ ଆପଣ କିଣିପାରନ୍ତି, ନୂଆ ଜିନିଷ କିଛି ବି ଆପଣ ଶିଖିପାରନ୍ତି। ବଡ଼ ବଡ଼ ଲୋକମାନଙ୍କର ସପୋର୍ଟ ଆପଣଙ୍କୁ ମିଳିବ, ବଡ଼ ଭାଇ ଭଉଣୀମାନଙ୍କର ସପୋର୍ଟ ଆପଣଙ୍କୁ ମିଳିବ। ତ ଜୁନ୍ 2 ପରଠାରୁ ଆପଣଙ୍କୁ ଅଧିକ ପଜିଟିଭିଟି ଦେଖିବାକୁ ମିଳିବ। ତ ବହୁତ ଭଲ ସେହି ସମୟରେ ଆପଣଙ୍କର ରହିବ। 2 ଜୁନ୍ ପରଠାରୁ ଆପଣଙ୍କର ବେଶୀ ଭଲ ଦେଖାଦେଉଛି। ତ ରାହୁଙ୍କ ବିଷୟରେ ଆଲୋଚନା କଲେ, 5 ଡିସେମ୍ବର ପର୍ଯ୍ୟନ୍ତ ଯେହେତୁ ଆପଣଙ୍କର ରାହୁ ଦ୍ୱିତୀୟ ଘରେ ଅବସ୍ଥାନ କରିଛନ୍ତି, ତ ରାହୁ ଆପଣଙ୍କର କୁଣ୍ଡଳୀର ଦ୍ୱିତୀୟ ଘରେ ରହିବେ, ମାନେ ଆପଣ ଆପଣଙ୍କର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ତ ଯଦି ଆପଣ କିଛି ସେବନ କରୁଛନ୍ତି, ଅର୍ଥାତ୍ ଆପଣ ଯଦି କିଛି ନିଶା ପାଣି ସେବନ କରୁଛନ୍ତି, ତାହେଲେ ଆପଣ ଟିକେ ଦୂରେଇକି ରୁହନ୍ତୁ ଏହିସବୁ ଠାରୁ, ନହେଲେ ଆପଣ ବହୁତ ହଇରାଣ ହେବେ। ତେଣୁ ଯେହେତୁ ରାହୁ ଦ୍ୱିତୀୟ ଘରେ ଅଛନ୍ତି, ତେଣୁ ଆପଣ କିଛି ମିଛ କହିପାରନ୍ତି। ତ ମିଛକୁ ଆପଣ ଆଭଏଡ୍ କରନ୍ତୁ, ନହେଲେ କେଉଁଠି ନା କେଉଁଠି ଅଯଥାରେ ଆପଣ ଫସି ଯାଇପାରନ୍ତି ଏବଂ ମିଛ କହିକି ଆପଣ ହଇରାଣରେ ନିଜେ ପଡ଼ିଯାଇପାରନ୍ତି। ତ ଏହି ସବୁ କିଛିକୁ ଆପଣ ସତର୍କତା ସହିତ ନ ଭାବିଲେ ଆପଣ ନିଜେ ନିଶ୍ଚିନ୍ତ ରୂପରେ ହଇରାଣରେ ପଡ଼ିବେ। ତେବେ ବନ୍ଧୁଗଣ, ଏହି 2026 ବର୍ଷଟି ଆପଣଙ୍କୁ କିଛି ଏହିପରି ଭାବରେ ଫଳ ପ୍ରଦାନ କରୁଛି। ତେବେ ଶେଷରେ କିଛି ଉପାୟ ଗୁଡ଼ିକ ରହିଛି, ଯାହାକି ଆସନ୍ତୁ ଏବେ ଆପଣ ଜାଣିନେବା। ତେବେ ବନ୍ଧୁଗଣ, ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଯେହେତୁ ଶନି ଆପଣଙ୍କ ରାଶିର ଅଧିପତି ଅଟନ୍ତି, ତେଣୁ ଶନିବାର ଦେଖିକରି ଆପଣ ଭିକାରୀମାନଙ୍କୁ ଦାନ ଏବଂ ଦକ୍ଷିଣା ଦିଅନ୍ତୁ ଏବଂ ଗୋମାତାଙ୍କର ସେବା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କଲେ ସବୁକିଛି ଆପଣଙ୍କର ଭଲ ମଧ୍ୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିଛି। ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଏହି 2026 ମସିହାଟି ଆପଣଙ୍କ ପାଇଁ ଶୁଭକାରୀ ଏବଂ ମଙ୍ଗଳକାରୀ ହେଉ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଧନ୍ୟବାଦ।